ଏହି ଭିଡ଼ିଓରେ ଆମେ ଶନି ବାବାଙ୍କ ଜନ୍ମଦିନ ଓ ଶନି ବ୍ରତ କିପରି କରିବା ସେହି ବିଷୟରେ ଆମେ ଆଲୋଚନା କରିବା। ଏହି ବ୍ରତ କଲେ ଆମେ କିପରି ଦୋଷରୁ ମୁକ୍ତି ପାଇଥାଉ, ଜୀବନରେ ସୁଖ ଶାନ୍ତି ଆସେ, ତ ସେହି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ମାମି ଓଡ଼ିଆ ଚ୍ୟାନେଲ। ଆଜି ଆମେ ଜାଣିବା ଶନି ବାବାଙ୍କ ଜନ୍ମଦିନ ଏବଂ ଶନି ବ୍ରତ କିପରି କରିବେ, ଯାହା ଆପଣଙ୍କ ଜୀବନରେ ସମସ୍ତ କଷ୍ଟ ଦୂର କରିପାରିବେ। ଶନିଦେବଙ୍କ ଜନ୍ମଦିନକୁ ଶନି ଜୟନ୍ତୀ କୁହାଯାଏ। ଏହି ପବିତ୍ର ଦିନରେ ଯଦି ଆପଣ ଭକ୍ତିର ସହିତ ବ୍ରତ କରନ୍ତି ନା, ତେବେ ଶନି ଦୋଷ କମିଯାଇଥାଏ ଏବଂ ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତି। ଆସନ୍ତୁ ଜାଣିବା ଶନି ବ୍ରତ କିପରି କରିବେ। ତ ପ୍ରଥମେ ହେଲା, ଆପଣ ସକାଳୁ ଉଠି ସ୍ନାନ କରନ୍ତୁ। ସ୍ନାନ କରି ଆପଣ କଳା କିମ୍ବା ଗାଢ଼ା ନୀଳ ରଙ୍ଗର ବସ୍ତ୍ର ପିନ୍ଧିପାରିବେ। ଶନି ବାବାଙ୍କର ଯେହେତୁ କଳା ପସନ୍ଦ, ତ ଆପଣ କଳା ବସ୍ତ୍ର ହିଁ ନିହାତି ଶନିବାର ଦିନ ପିନ୍ଧନ୍ତୁ ଓ ଶନିଦେବଙ୍କ ଫଟୋ ସାମ୍ନାରେ ବସନ୍ତୁ। ଶନି ବାବାଙ୍କୁ ସ୍ମରଣ କରନ୍ତୁ। ତାପରେ ସରସପ ତେଲ ମାନେ ହେଲା ଆମର ଯେଉଁଟାକୁ ତିଳ ତେଲ କୁହନ୍ତି, ତ ତିଳ ତେଲରେ ଆପଣ ଦୀପଟିଏ ଜାଳନ୍ତୁ ଓ କଳା ଚଣା ଆପଣ ସେଇଠି ଅର୍ପଣ କରନ୍ତୁ। ଏହି ମନ୍ତ୍ର 108 ଥର ଜପ କରନ୍ତୁ। ସେ ମନ୍ତ୍ରର ନାମ ହେଉଛି ଓಂ ଶ୍ରୀ ଶନିଶ୍ଚରାୟ ନମ। ଏହାକୁ ଆପଣ 108 ଥର ଜପ କରିଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶନି ବାବା ଆପଣଙ୍କୁ ବର ଦେଇଥାନ୍ତି। ଏହି ମନ୍ତ୍ର ଜପ କଲେ ଶନିଦେବ ଖୁସି ହୁଅନ୍ତି। ସନ୍ଧ୍ୟାରେ ପୂଜା ପରେ ଆପଣ ଭୋଜନ କରିବା ଉଚିତ। ସନ୍ଧ୍ୟା ଆଗରୁ ଆପଣ କେବେ ଭୋଜନ କରିବେ ନାହିଁ। ଆଉ ଆପଣ ଏହି ବ୍ରତଟି ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ପଡ଼ିଥାଏ। ଏହି ଦିନ ବିଶେଷ କରି ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ଖରାପ କାମ କେବେ କରିବାନି, କି ଆମେ ମିଥ୍ୟା କହିବା ନାହିଁ, କି ଆମେ ବୃଦ୍ଧ ଲୋକଙ୍କୁ, କେବଳ ବାଳକ କି ଗରିବମାନଙ୍କୁ ସମ୍ମାନ ଦେବା। ଶନି ବ୍ରତରେ ଯଦି ଆମେ ଶୁଦ୍ଧ ମନର କରିବା, ତ ଆମକୁ ଆମ ମନସ୍କାମନା ଆମର ପୂର୍ଣ୍ଣ ହୋଇଥାଏ। ଯେତେ ପାରୁଛନ୍ତି ଆପଣ ସେଇଦିନ ହିଁ ଗରିବ ଲୋକଙ୍କୁ ଆପଣ ଦାନ କରନ୍ତୁ କିମ୍ବା ଖାଇବାକୁ ଦିଅନ୍ତୁ, ତ ଆପଣଙ୍କର ମଙ୍ଗଳ ହେବ। ଆଉ ଗୋଟେ ମଧ୍ୟ କାମ କରିପାରିବେ, ତ ଆପଣ କିଛି ଗରିବକୁ ଲୁହା ମଧ୍ୟ ଦାନ କରିପାରିବେ। ଲୁଗାପଟା, ତେଲ, ଯେଉଁଟାକି ଶନି ବାବାଙ୍କର ବହୁତ ପ୍ରିୟ, ତ ଆପଣ ସେଟା ଦାନ କରିପାରିବେ। ଆପଣ ବିନା ପିଆଜ ରସୁଣର ଆପଣ ଫଳମୂଳ ଖାଇପାରିବେ, ତ ଆପଣ ବିନା ପିଆଜ ରସୁଣ ଠାରୁ ମଧ୍ୟ ବ୍ରତ ସମୟରେ ଉପବାସ କିପରି ଆମେ କରିବା। ଫଳ ଖାଇପାରିବେ। ଲୁଣ ବିନା ଖାଦ୍ୟ ଖାଇଲେ ଭଲ। ଆପଣ ଯଦି ଖାଦ୍ୟ ଖାଉଛନ୍ତି ତ ଲୁଣ ସେଠାରେ ପକାନ୍ତୁ ନାହିଁ। ଶନି ବାବାଙ୍କ ଖୁସି ପାଇଁ କ'ଣ କରିବା? ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, କଳା ବସ୍ତ୍ର ଓ ତେଲ ଦାନ କରନ୍ତୁ। ଏହା କରିଲେ ଆପଣଙ୍କ ଦୁଃଖ କମିଯିବ। ତ ଆପଣମାନେ ତ ଜାଣିଲେ କେମିତି ଶନି ବ୍ରତ କରନ୍ତି। ତ ଆପଣ କ'ଣ କରିବେ, ମାନେ ଏଭଳି ଆପଣ ଶନି ବ୍ରତ କରିପାରିବେ। ଯଦି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ଭଲ କଥା କହିଥିବି, ତ ଆପଣ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର ଓ ସବସ୍କ୍ରାଇବର କରନ୍ତୁ। ଧନ୍ୟବାଦ।